ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ପ୍ରାଣ ଜଗନ୍ନାଥ ଆଜି ଭକ୍ତ ପାଇଁ ଗଜାନନ ବେଶ ହେବେ ମହାପ୍ରଭୁ। ତ ଆମେ ସବୁ ଦେଖିପାରୁଛେ, ମହାପ୍ରଭୁ ଆଜି ଗଜାନନ ବେଶ ହେବେ। ସେଦିନ କାଣିଆରୀ ଗ୍ରାମ ବୋଲି କର୍ଣ୍ଣାଟକର ଗୋଟିଏ ଗାଁ ଥିଲା, ଯେଉଁଠି ସେ ଗଣପତି ଭଟ୍ଟଙ୍କର ଜନ୍ମସ୍ଥାନ। ସେ ଆସିଥିଲେ, ବ୍ରହ୍ମପୁରାଣରୁ ପାଇଲେ ନୀଳାଦ୍ରି କନ୍ଦରରେ ମହାପ୍ରଭୁ କ'ଣ କରୁଛନ୍ତି ନା ମୋର ଇଷ୍ଟ ଗଣପତି ରୂପରେ ବିରାଜମାନ କରୁଛନ୍ତି। ତେଣୁ ସେ ଏତେ ଦୂରରୁ ଦର୍ଶନ କରିବା ପାଇଁ ଧାଇଁ ଆସିଥିଲେ, ବହୁତ ଦୂରରୁ ଗଣପତ୍ୟ। କାହିଁକିନା ସେଠି ଦକ୍ଷିଣରେ ପ୍ରାୟତଃ ଗଣେଶଙ୍କୁ ତାଙ୍କର ଇଷ୍ଟ ବୋଲିକିରି ବୁଝାଯାଏ। କିନ୍ତୁ ଆମ ସଂସ୍କୃତିରେ ଗଣେ ନାରାୟଣେ ରୁନ୍ଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନା ଭିନା ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ତ ସେ ଆସିଛନ୍ତି ମହାପ୍ରଭୁଙ୍କର ଏହି ପବିତ୍ର ଜନ୍ମ ଉତ୍ସବରେ। ଦେଖିଲେ ମହାପ୍ରଭୁଙ୍କୁ, ଶ୍ରୀମନ୍ଦିରରେ ଦର୍ଶନ କରିଛନ୍ତି। ତ ଦର୍ଶନ କଲାବେଳେ ଦେଖିଲେ ଯିଏ ଯାଉଛି ବହୁତ ଭଲ ଭାବରେ ଦର୍ଶନ କରି ମହାପ୍ରସାଦ ପାଇ ପୁଣି ମହାପ୍ରସାଦ କୋଡ଼ୁଆ ଧରି ଫେରୁଛନ୍ତି। ଆହା ହା, ସୁନ୍ଦର ଭାବରେ ମହାପ୍ରଭୁଙ୍କ ଠେଇଁ ଲାଗି ହେବା ପାଇଁ ସେଇ ଯେଉଁ ହାତୀ ବେଶର ସରଞ୍ଜାମ ତା ଆସୁଅଛି ବର୍ତ୍ତମାନ ମହାପ୍ରଭୁଙ୍କ ଠେଇଁ ଲାଗି ହେବା ପାଇଁ ସେ ହାତୀ ବେଶ। ତ ମହାପ୍ରଭୁ ଏତେ ବେଶ ପ୍ରିୟ ଯେ ଠାକୁରେ, ତ ସେ ହାତୀ ବେଶ ପାଇଁ ଯେଉଁ ସରଞ୍ଜାମ ସବୁ ଆସୁଛି, ତାର ଯେଉଁ ଅନୁକୂଳ, ତାର ଯେଉଁ ବିଧି ବ୍ୟବସ୍ଥା ରହିଛି, ସେ ମଧ୍ୟ ଶାସ୍ତ୍ରୀୟ ମତରେ ତାହା ମଧ୍ୟ ଯେଉଁ ସେବକମାନେ ତିଆରି କରିଥାନ୍ତି, ଯାହାକୁ ଆମେମାନେ ସାଧାରଣତଃ ଆମ ଭାଷାରେ କହୁ, ମହାପ୍ରଭୁଙ୍କୁ ଯିଏ ସେବା କରନ୍ତି ସେମାନେ ରୂପକାର ସେବକ ବା ଯିଏ ରୂପ ଦିଅନ୍ତି ବା ଯେଉଁମାନେ ତ ମହାପାତ୍ର ସେବକମାନେ କ'ଣ କରନ୍ତି? ମହାପ୍ରଭୁଙ୍କୁ ଶ୍ରୀମୁଖ ସିଙ୍ଗାର କରନ୍ତି। କିନ୍ତୁ ଏଇଠି ରଣା ସେବକ ଯେଉଁମାନେ ସାଧାରଣତଃ ମାଳି, ୟାକୁ ସେ ପ୍ରସ୍ତୁତ କରିଥାନ୍ତି ମହାପ୍ରଭୁଙ୍କର ଏଇ ମହାପ୍ରଭୁଙ୍କର ଯେଉଁ ଗଜାନନ ବେଶ। ଯେମିତି ରାଘବ ଦାସ ମଠ ଏବଂ ଗୋପାଳ ତୀର୍ଥ ମଠରୁ ମହାପ୍ରଭୁଙ୍କ ପାଇଁ ଟାହିଆ ଆସୁଥିଲା, ସେମିତି ମଧ୍ୟ ଏଇ ହାତୀ ବେଶ ପାଇଁ ମଧ୍ୟ ସେବକମାନେ ମହାମନ୍ଦିର ତରଫରୁ ବିଭିନ୍ନ ମଠର ସେବା ପାଇଁ, ମାନେ ମଠର ଆନୁକୂଲ୍ୟରେ ଏ ସେବା, ମାନେ ମହାପ୍ରଭୁଙ୍କର ସେବା ପରିପାଟୀ ଯାହା ସରଞ୍ଜାମ ସୁନ୍ଦର ଭାବରେ ପ୍ରସ୍ତୁତ କରିଥାନ୍ତି। ଏବଂ ସେଇ ନିର୍ଦ୍ଦିଷ୍ଟ ଭାବରେ ଯେମିତି ହବିଷାନ କରି ମହାପ୍ରଭୁଙ୍କ ପାଖରେ ଲାଗି ହେବ। ମହାପ୍ରଭୁ ଆଜି ଗଜାନନ ବେଶ ହେବେ କାହିଁକି ନା ସେଇ ଗଣପତି ଭଟ୍ଟଙ୍କ ପାଇଁ। ଗଣପତି ଭଟ୍ଟ ଭାବିଥିଲେ, ମୁଁ ଇଏ ଶ୍ରୀକ୍ଷେତ୍ର ହେଉଛି ମର୍ତ୍ତ୍ୟର ବୈକୁଣ୍ଠ। ବୈକୁଣ୍ଠକୁ ଯିବା ଏତେ ସହଜ କଥା ନୁହେଁ। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ ନ ତଦ ଭାସ ଏତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ଭଗବାନଙ୍କ ପାଖକୁ ସମସ୍ତେ ଯାଇପାରନ୍ତି ନାହିଁ, କିନ୍ତୁ ଯିଏ ଯାଏ, ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମ ମମ। ହେ ମହାପ୍ରଭୁ, ଯିଏ ଆପଣଙ୍କୁ ଦର୍ଶନ କରିବାକୁ ଯାଏ ସେ ଆଉ ଫେରେ ନା। କିନ୍ତୁ ଗଣପତି ଭଟ୍ଟ ଆସି ଶ୍ରୀକ୍ଷେତ୍ର ପୁରୀରେ ପହଞ୍ଚିଛନ୍ତି। ଦେଖିଲେ ଯେ ସମସ୍ତେ ଦର୍ଶନ କରି ମହାପ୍ରଭୁଙ୍କୁ ବଢ଼ିଆ କରି ପେଟେ ପେଟେ ପ୍ରସାଦ ସେବନ କରି, ମହାପ୍ରସାଦ ସେବନ କରି ପୁଣି ଫେରୁଛନ୍ତି। ତାଙ୍କ ମନରେ ବଡ଼ ସନ୍ଦେହ ହେଲା। କହିଲେ, ମୁଁ ତାହେଲେ ଭୁଲରେ ଆସିଗଲି, ଇଏ ତାହେଲେ ସେଇ ଠାକୁର ନୁହଁ। ଆରେ, ଯିଏ ଦର୍ଶନ କଲେ ତ ସେ ସେଇଠି ରହିବ, ସେ ତ ଏକାକାର ହେଇଯିବ, ପୁଣି ଫେରୁଛନ୍ତି ଲୋକ କେମିତି? ନା, ତାହେଲେ ମୁଁ ଭୁଲ ଠିକଣାରେ ପହଞ୍ଚିଛି। ମନ ଦୁଃଖରେ ଗଣପତି ଭଟ୍ଟ ଫେରି ଯାଉଛନ୍ତି। ସେ ଆଉ ଜାଣିନାହାନ୍ତି, ଶ୍ରୀନୀଳ କନ୍ଦର ପର୍ବତରୁ ହାତୀ ନିଶାରେ ବାହାର ହୋଇଲେ, ପୂର୍ବ ପୁଣ୍ୟ ଫଳେ ଦଇତା କନ୍ଦରେ ହାତରେ ହାତୀକୁ ଧଇଲେ, ପୂର୍ବ ଦିଗକୁ ମୁଖ କରି ହାତୀ କଟାକ୍ଷ ଲୋଚନେ ଚାହିଁଲେ, ତିନି ପୁର ଲୋକ ଏକମଳ ହୋଇ ଦର୍ଶନେ ମୁକ୍ତି ପାଇଲେ। ସ୍ନାନ କରିଣ ଜଗନ୍ନାଥ ଦକ୍ଷିଣାମୂର୍ତ୍ତି ଯାନ୍ତି ପଥ, ଯେବଣ ଭକ୍ତେ ତା ଦେଖନ୍ତି ପରମ ଭକ୍ତି ସେ ଲଭନ୍ତି। ତ ମହାପ୍ରଭୁ ସ୍ନାନ ବେଶ ପରେ ଯେଉଁ ହାତୀ ବେଶ ହୁଅନ୍ତି, ସେ କଥା ତାଙ୍କୁ ଜଣା ନାହିଁ। କାହିଁକିନା ସେଇଦିନ ସେ ଦେଖିଲେ ଏଇ ଅବସ୍ଥାଟି କ'ଣ ନା ତା ଦେଖନ୍ତୁ, ମହାମାନ୍ୟ ଗଜପତି ମହାରାଜ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଲୀଳା କରୁଛନ୍ତି ଶ୍ରୀନଗରକୁ। ଭକ୍ତ ଆଉ ଭଗବାନଙ୍କ ଭିତରେ ଗୁରୁତ୍ୱ କେତେ, ଇଏ ଛତ୍ରୀରୁ ଆମେ ଦେଖୁଛେ। ଯେତେବେଳେ କଳା ଠାକୁର ଆସୁଥିଲେ, ତାଙ୍କ ପାଖରେ ଶ୍ଵେତ ଛତ୍ରୀ ଥିଲା। ଯେତେବେଳେ ଧଳା ଠାକୁର ଆସୁଥିଲେ ତାଙ୍କ ପାଖରେ, ଅର୍ଥାତ୍ ବଡ଼ ଠାକୁର, ବଡ଼ ବଡ଼ ସାଆନ୍ତ ଆସିଲା ବେଳେ ତାଙ୍କ ପାଖରେ କୃଷ୍ଣ ଛତ୍ରୀ ଥିଲା। କିନ୍ତୁ ଦେଖନ୍ତୁ, ମହାମାନ୍ୟ ଗଜପତି ମହାରାଜ ଯେତେବେଳେ ଆସିଛନ୍ତି, ତାଙ୍କ ପାଖରେ ଦୁଇଟି ଯାକ ଛତ୍ରୀ, କୃଷ୍ଣ ଛତ୍ରୀ ଆଉ ଶ୍ଵେତ ଛତ୍ରୀ, ଆଲଟ ଚାମର ସବୁ ସେବକମାନେ ସମସ୍ତେ ଚାଲିଛନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର ଭିତରେ ଯେଉଁ ସମ୍ପର୍କ। ସବୁବେଳେ ଭଗବାନ କହୁଛନ୍ତି, ସାରା ସଂସାର ସିନା ମୋର ଅଧୀନ, କିନ୍ତୁ ମୁଁ କାହାର ଅଧୀନ? ମୁଁ ହେଉଛି ମୋ ଭକ୍ତର ଅଧୀନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ବହେ ସହେ ବହୁ କ୍ଲେଶ। ଭକତ ପ୍ରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ତ ସେ ଭକ୍ତ ପାଇଁ ଆଜି ନାନା ପ୍ରକାର ବେଶ ହୁଅନ୍ତି। ଆମେ ଜଗନ୍ନାଥଙ୍କର 24 ବେଶ କଥା ଜାଣିଛେ। ମହାପ୍ରଭୁ 24 ବେଶ ସିନା ହୁଅନ୍ତି, କିନ୍ତୁ ତା ଭିତରେ ଆହୁରି ଅନେକ ବେଶ ରହିଯାଇଛି। ତ ସେଇ ବେଶ ମହାପ୍ରଭୁଙ୍କର ହୁଏ କାହା ପାଇଁ? ପ୍ରତ୍ୟେକ ବେଶ ପଛରେ ଗୋଟିଏ ଗୋଟିଏ ଭକ୍ତର କାରଣ ରହିଛି। ଯେମିତି ଆଜିର ଏଇ ଭଗବାନଙ୍କର ସ୍ନାନ ବେଶରେ ପ୍ରଭୁ ଦର୍ଶନ ଦେଲେ, ଏବେ ଗଜାନନ ବେଶ।